ନମସ୍କାର। ଷ୍ଟଡି ପ୍ଲସ୍ ମୋରାଲିଟି ଟ୍ୟୁଟର channel ତରଫରୁ ମୁଁ ଶ୍ରୀ ରାମକୃଷ୍ଣ ସାହୁ ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଆଉ ଏକ ଚିତ୍ତାକର୍ଷକ କାହାଣୀ। କିଛି ନୂଆ କଥା ଶିଖିଲା ଭଳିଆ କାହାଣୀ, ଗୋଟିଏ ଛୋଟିଆ ବାଳକର କାହାଣୀ। ତେଣୁ ଆଉ ଡେରି ନକରି ବର୍ତ୍ତମାନ କାହାଣୀଟି ଆରମ୍ଭ କରିବା। ଆଶା କରିବି, ଆପଣମାନେ କାହାଣୀଟି ଯଦି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଶୁଣିବେ, ତାହେଲେ ମୁଁ ନିଶ୍ଚୟ ଖୁସି ଅନୁଭବ କରିବି। ତେଣୁ ଆଉ ଡେରି ନକରି କାହାଣୀଟି ଆରମ୍ଭ କରିବା। କାହାଣୀଟି ଏପରି ଥିଲା ଯେ ରାହୁଲ ନାମକ ଜଣେ ଛୋଟିଆ ବାଳକ ଥିଲା। ତାର ବହୁତ ଇଚ୍ଛା ଥାଏ, ସେ ବଡ଼ ହେଲେ ଏମିତି କାମ କରିବ ଯେ ସମସ୍ତେ ତାକୁ ମନେ ରଖିବେ। ତାର ବହୁତ ବଡ଼ ବଡ଼ ଇଚ୍ଛା, ଆଶା, ଅଭିଳାଷ ସବୁ ଥାଏ। କିନ୍ତୁ ସେଗୁଡ଼ିକୁ ସେ କିଭଳି ଆରମ୍ଭ କରିବ, ତାହାର ସୋପାନ, ତାହାର ସୂତ୍ର ସେ ପାଉନଥାଏ। ଏମିତି ଦିନେ ଗାଁ ବରଗଛ ମୂଳେ ବସିଥାଏ। ତାର ମନକୁ ବାରମ୍ବାର ସେଇ ପ୍ରଶ୍ନ ଆସୁଥାଏ ଯେ ମୁଁ ତ ବଡ଼ ହେବି, ବଡ଼ ହେଲେ ଏମିତି କାମ କରିବି ଯେମିତି ଲୋକମାନେ ମୋତେ ମନେ ରଖିବେ, କିନ୍ତୁ ମୁଁ ସେ କାମଟିକୁ କିପରି ଆରମ୍ଭ କରିବି? ଏଇଭଳି ଚିନ୍ତାଧାରା ତା ମନରେ ବାରମ୍ବାର ଆସୁଥାଏ। ତେଣୁ ସେ ଚିନ୍ତା କଲା, ଭାବିଲା ଯେ ଆମ ଗ୍ରାମରେ ଯେଉଁ ଗୁରୁଜୀ ଅଛନ୍ତି, ଜଣେ ବୟସ୍କ ଗୁରୁଜୀ ଅଛନ୍ତି, ତାଙ୍କ ସହିତ ମୁଁ ପରାମର୍ଶ କରିବି। ସେ ଯାହା କହିବେ, ମୁଁ ତାଙ୍କ କଥା ନିଶ୍ଚୟ ପାଳନ କରିବି। ଠିକ୍ ସେଇଆ କଲା ରାହୁଲ। ତା ପରଦିନ ସକାଳୁ ସେ ଯାଇ ସେଇ ଗୁରୁଜୀଙ୍କୁ ଦେଖା କଲେ, ଯିଏକି ଜଣେ ଅବସର ପ୍ରାପ୍ତ ଶିକ୍ଷକ। ତାଙ୍କର ଜ୍ଞାନ ମଧ୍ୟ ବହୁତ ବଢ଼ିଆ। ରାହୁଲ ତାଙ୍କ ପାଖକୁ ଗଲେ ଏବଂ ତାଙ୍କ ଭିତରେ ଯେଉଁ ବାର୍ତ୍ତା ବାରମ୍ବାର ଉଙ୍କି ମାରୁଥିଲା, ସେ ସେଇ ଗୁରୁଜୀଙ୍କୁ ପଚାରିଲେ। ତାପରେ ଗୁରୁଜୀ କହିଲେ, "ଠିକ୍ ଅଛି, ତୁ ଆଜି ଘରକୁ ଫେରିଯା। କାଲି ସକାଳେ ତୁ ଆମ ଘରକୁ ଆସିବୁ। ତାପରେ କ'ଣ ହବ ନ ହବ ଦେଖିବା।" ତାପରେ ରାହୁଲ ସେଦିନ ଘରକୁ ଫେରିଗଲା। ତା ପରଦିନ ସକାଳୁ ପୁଣି ରାହୁଲ ସେଇ ଗୁରୁଜୀଙ୍କ ନିକଟରେ ପହଞ୍ଚିଲେ, ତାଙ୍କ ଘରେ ପହଞ୍ଚିଲେ। ତାପରେ ଗୁରୁଜୀ କହିଲେ, "ଠିକ୍ ଅଛି, 5 ମିନିଟ୍ ଅପେକ୍ଷା କର, ମୁଁ ଟିକେ ବାହାରି ଆସେ, ତାପରେ ଆମେ ଗୋଟିଏ ଜାଗାକୁ ଯିବା।" ତାପରେ ଗୁରୁଜୀ 5 ମିନିଟ୍ ପରେ ଘରୁ ଆସିଲେ। ରାହୁଲଙ୍କୁ ସାଥିରେ ନେଇ ଗୋଟିଏ ନଦୀ ପାଖକୁ ଗଲେ ଏବଂ ଯେତେବେଳେ ନଦୀ ପାଖରେ ଦୁଇ ଜଣ ପହଞ୍ଚିଗଲେ, ଗୁରୁଜୀ କହିଲେ, "ରାହୁଲ, ଚାଲ ନଦୀ ମଝିକୁ ଯିବା।" ତାପରେ ସେମାନେ କିଛି ବାଟ ଚାଲି ଚାଲି ନଦୀ ମଝିକୁ ଗଲେ। ପାଣି ଛାତିଏ ପାଖାପାଖି ହୋଇଯାଇଥିଲା। ସେଠାରେ ଗୁରୁଜୀ କ'ଣ କଲେ ନା, ରାହୁଲର ବେକ ଧରି ତାକୁ ପାଣିରେ ଡୁବାଇ ରଖିଲେ, ବୁଡାଇ ରଖିଲେ। ତାପରେ ରାହୁଲ ଆଉ ପାଣି ଭିତରେ ନିଶ୍ୱାସ ନେଇ ପାରୁନଥାଏ। ସେ ବହୁତ ବ୍ୟସ୍ତ ହୋଇ ପଡୁଥାଏ, କାରଣ ସେ ଆଉ ନିଶ୍ୱାସ ନେଇ ପାରୁନାହିଁ। ଏପଟେ ହାତ ବିଞ୍ଚି ହେଉଥାଏ ଯେ ମୁଁ କିପରି ପାଣିରୁ ବାହାରିବି ଏବଂ ନିଶ୍ୱାସ ନେବି। ଯେତେବେଳେ ଗୁରୁଜୀ ଜାଣିଲେ ଯେ ରାହୁଲ ଆଉ କିଛି ସମୟ ପରେ ଅଚେତ ହୋଇଯିବ, ସେତେବେଳେ ତାକୁ ପାଣିରୁ ବାହାରକୁ ଆଣିଲେ। ତାପରେ ରାହୁଲ ଗୋଟିଏ ଦୀର୍ଘ ନିଶ୍ୱାସ ପକାଇ ଗୁରୁଜୀଙ୍କ ମୁହଁକୁ ପୁରା ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଲା। ତାପରେ ଗୁରୁଜୀ ମୁରୁକି ହସିଦେଲେ ଏବଂ ଗୁରୁଜୀ ସେଇଠି ହେଉଛି ଜୀବନର ସବୁଠାରୁ ମୂଲ୍ୟବାନ କଥା କହିଲେ ଯେ ତୁ ଯେତେବେଳେ ପାଣି ଭିତରେ ଥିଲୁ, ସେତେବେଳେ ପାଣିରୁ ବାହାରକୁ ବାହାରି ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ଯେଭଳି ଭାବରେ ଚେଷ୍ଟା କରୁଥିଲୁ, ତୁ ଯଦି ତୋର ସଫଳତା ପାଇଁ ସେଇଭଳି ଚେଷ୍ଟା କରିବୁ, ସେଇଭଳି ଉଦ୍ୟମ କରିବୁ, ଚେଷ୍ଟା କରିବୁ, ସେଇଭଳି ଆଶା ରଖିବୁ, ସେଇଭଳି ମନରେ ଚିନ୍ତା ରଖିବୁ ଯେ ମୁଁ ସେଇଭଳି ଚେଷ୍ଟା କରିବି, ତା ନିଶ୍ଚୟ ତୁ ସଫଳତା ପାଖରେ ପହଞ୍ଚି ପାରିବୁ, ଏଥିରେ ଆଦୌ ସନ୍ଦେହ ନାହିଁ। ଏତିକିରେ କାହାଣୀଟି ଶେଷ ହେଲା। ତେଣୁ ଏଇ କାହାଣୀଟିରୁ ଆମେ ଶିଖିଲେ ଯେ ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ଆମକୁ ନିଶ୍ଚୟ ଧୈର୍ଯ୍ୟ ଦରକାର। ତା ସହିତ ସେଇଭଳିଆ ଚେଷ୍ଟା ଦରକାର, ଯେଉଁଭଳିଆ ଚେଷ୍ଟା ରାହୁଲ ପାଣିରୁ ବାହାରିବା ପାଇଁ ଚେଷ୍ଟା କରୁଥିଲା। ଯଦି ଆମେ ମନ ପ୍ରାଣ ହୃଦୟ ଦେଇ ପୁରା ସଠିକ ଉପାୟରେ ମନୋଯୋଗ ସହକାରେ ନିର୍ବିକାର ଭାବରେ ଚେଷ୍ଟା କରିବା, ତାହେଲେ ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଆଶା କରିବି, କାହାଣୀଟି ଆପଣମାନେ ଶୁଣିବେ, ହୃଦୟଙ୍ଗମ କରିବେ, ଉପଲବ୍ଧି କରିବେ। ରହୁଛି। ଜୟ ବଜରଙ୍ଗବାଲି।